श्री भगवान उवाच बहूनि मिमृतीतानि जन्मने दवजार्जुन ଭଗବାନଙ୍କ ସୁମରେ ଆରମ୍ଭ ହେଉଛି ଶ୍ଳୋକ ପାଠ। ଅନର୍ଗଳ ମୁଖରେ ଉଚ୍ଚାରଣ କରିପାରୁଛନ୍ତି ଭଗବତ ଗୀତାର ସମସ୍ତ ଅଧ୍ୟାୟ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିବା କଥା, ସେହି ବୟସରେ କେତେବେଳେ ବସି ଗୀତା ପଢ଼ୁଛନ୍ତି ତ ପୁଣି କେତେବେଳେ ଗୀତାର ଶ୍ଳୋକ ଉଚ୍ଚାରଣ କରି ତାହାକୁ ବୁଝାଉଛନ୍ତି। ଆମେ କହୁଛୁ ଗୀତାର ଶ୍ଳୋକଗୁଡ଼ିକୁ ମୁହଁରେ ରଖିଥିବା ମାତ୍ର 7 ବର୍ଷର ଝିଅ ପରିରୂପାଙ୍କ କଥା, ଯିଏକି ଏବେ ଜଣେ ବିସ୍ମୟୀ ବାଳିକା ଭାବେ ବୋଲି ଚାଲିଛନ୍ତି ଗୀତା। ମୟୂରଭଞ୍ଜ ଉଦଳା ବ୍ଲକ ଅଧୀନ ବଳଭଦ୍ରପୁର ଗ୍ରାମର ବାପା ତପନ ଏବଂ ମା ମମତା ମହନ୍ତଙ୍କ ଏକମାତ୍ର କନ୍ୟା ଝିଅ ପରିରୂପା। ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୀତା ପଢ଼ାଯାଏ। ତାହା ଦେଖିବା ପରେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ ପରିରୂପା, ଯାହାକି ଲକଡାଉନ ସମୟରେ ଘରେ ବସି ସେ ଗୀତା ପଢ଼ିବା ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ମଧ୍ୟରେ ଗୀତାର 18 କୋଟି ଅଧ୍ୟାୟର 700 ଶ୍ଳୋକ ଏବେ ତାଙ୍କ ମୁହଁରେ। ଆପଣ ତାଙ୍କୁ କେବଳ କେଉଁ ଅଧ୍ୟାୟର କେଉଁ ଶ୍ଳୋକ କହିବା କଥା କହିଲେ ସେ ଉକ୍ତ ଶ୍ଳୋକ ଉଚ୍ଚାରଣ କରି ଆପଣଙ୍କୁ ଶୁଣାଇଦେବେ। ଶ୍ଳୋକ ଉଚ୍ଚାରଣ କରି ଶୁଣାଇବା ସହିତ ତାହାର ଅର୍ଥ ମଧ୍ୟ ଆପଣଙ୍କୁ ବୁଝାଇଦେବେ। ସମସ୍ତ ଶ୍ଳୋକ ଏବେ ତାଙ୍କ ମୁହଁରେ ରହିଥିବା ବେଳେ ସେ ଜଣେ ବିସ୍ମୟୀ ବାଳିକା ହୋଇ ଏବେ ଉଭା ହୋଇଛନ୍ତି। ମାତ୍ର 7 ବର୍ଷ ବୟସରେ ଗୀତାର ସମସ୍ତ ଶ୍ଳୋକ ମନେ ରଖିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ବିଷୟ। 7 ବର୍ଷର ପରିରୂପ ମହନ୍ତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗୀତାକୁ ଏଭଳି ଭାବେ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଉଦାହରଣ। ସବୁଠାରୁ ବଡ଼ କଥା, ପରିରୂପ ଗୀତା ପଢ଼ି କ'ଣ ଶିକ୍ଷା ଲାଭ କରିଛନ୍ତି ତାହା ମଧ୍ୟ ଗୀତାରେ ଯେଉଁଭଳି ଶ୍ରୀକୃଷ୍ଣ ସାରମର୍ମ ବୁଝାଇଛନ୍ତି ସେହିଭଳି ସେ ମଧ୍ୟ ତାହାକୁ ଉପଲବ୍ଧ କରିଛନ୍ତି। नैनं छिनन्ति शस्त्राणि नैनं दोहोति पावक न चैनं क्लद अन्त्याप न सोऽसोयति मारुतम्। आत्माको कौणसि अस्त्र काटि परे नहि, अग्नि ताकु जाळि परे नहि, जल ताकु ओदा करि परे नहि, किमा वायु मध्य ताकु सुखाइ दे परे नहि। मरिबा पई काहेकि कर्म करुछ, मला परे किपरि बञ्चिबो सेथि पई कर्म कर, ପରାକୁ ଆପଣ କର, ଭଗବାନ ନିଜେ ରହିଯିବେ। ପରିବାରରେ ଆଗରୁ ଟିକେ ଅଧେ ସନ୍ଧ୍ୟା ସମୟରେ ପଢ଼ାପଢ଼ି ହୁଏ, ଏବେ ତା ମାମା ବି ପଢ଼ାପଢ଼ି କରୁଥିଲେ, କିନ୍ତୁ ଇଏ ଟିକେ ଅଧିକ ଏମ୍ଫାସିସ୍ ଦେଇକି ଏ ଗୀତାଟାକୁ ଯେହେତୁ ମନେ ରଖିବା ପାଇଁ ଚେଷ୍ଟା କଲା 700 ଯାକ ଶ୍ଳୋକ, ଏବଂ ମନେ ରଖିପାରିଲା ଭଳିଆ ଆମକୁ ଯେତେବେଳେ ଲାଗିଲା ସେତେବେଳେ ଆମେ ଟିକେ ଆଉ ଟିକେ ବେଶୀ ଆକୃଷ୍ଟ ହେଲୁ। ତ ଖୁସି ସ୍ୱାଭାବିକ କଥା, 7 ବର୍ଷରେ 700 ଶ୍ଳୋକକୁ ମନେ ରଖିବା ଏବଂ ଯେତେବେଳେ ଯେଉଁଠି ପଚାରିଲେ କହିପାରିବା, ଦୈନନ୍ଦିନ କର୍ମ ସମୟରେ ତାକୁ ସେଇ ଅନୁସାରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରିବାର ଦେଖିଲେ ଏଇଟା ଆମକୁ ବହୁତ ଉତ୍ସାହିତ କରୁଛି। ତେବେ ପରିରୂପା ଯେବେଠାରୁ ଗୀତା ପଢ଼ିବା ଆରମ୍ଭ କରିଲେ ଏବଂ ଗୀତା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, ସେବେଠାରୁ ମା ମମତା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଆସିଛନ୍ତି। ଏହା ସହିତ ଝିଅ ଭିତରେ ଏକ ପ୍ରତିଭାକୁ ଦେଖି ମାଙ୍କ ମନ ପୁରା ଖୁସି। ମୁଁ ପ୍ରତ୍ୟେକ ଦିନ ସଞ୍ଜ ଦେଇ ସାରିଲା ପରେ ମୁଁ ଗୀତା ପଢ଼େ, ତାପରେ ସିଏ ବି ସେଇଠି ବସେ ଶୁଣେ, ତାପରେ ମୋତେ ଲାଗିଲା କି ସେ ଲାଇନ୍ରେ ଯିବା ପାଇଁ ମାନେ ବହୁତ ଇଚ୍ଛୁକ ଅଛି, ବା ଯେଉଁ ଗୀତାଟା ମୁଁ ପ୍ରତ୍ୟେକ ଦିନ ଯେତିକି ଯେତେଟା ବି ଶ୍ଳୋକ ପଢ଼େ ସିଏ ସେଇଟା ମନେ ରଖେ, ମନେ ରଖିକି ସେ ଅନ୍ୟାନ୍ୟ ସମୟରେ ମାମା ଏଇଟା ଏମିତି କରାଯିବ ବା ଏଇ କାମଟା କଲେ ଏଇଆ ହେବ, ଯେଉଁଟାକି ବହୁତ ଖୁସି ଲାଗିଲା। ତାପରେ ଯେଉଁ ଲକଡାଉନ ସମୟଟା ଆସିଲା ସେତେବେଳେ ଟିକେ ଅଧିକ ସମୟ ସଞ୍ଜବେଳେ ବା ସକାଳେ ଏମିତି ଅଭ୍ୟାସ କରୁ କରୁ ଯେତେବେଳେ ଲାଗିଲା କି ହଁ ସେ କରିପାରିବ ତ ସେ କରିଲା ଆଉ। ମାତ୍ର 7 ବର୍ଷ ବୟସରେ ପରିରୂପା ଗୀତାର 18 ଅଧ୍ୟାୟର 700 ଶ୍ଳୋକ ବହି ନ ଦେଖି ଉଚ୍ଚାରଣ କରିବା ସହିତ ତାହାକୁ ବ୍ୟାଖ୍ୟା କରିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରେରଣାଦାୟୀ। ଉଦଳାରୁ ସନ୍ତୋଷ କୁମାର ବାଛନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।